କବିତାର ଶୀର୍ଷକ ନୀରବତା। ଆଖି କୋଣରୁ ଲୁହ ଜକେଇ ଆସୁ ଆସୁ ଝାଡ଼ି ଝୁଡ଼ି ହୋଇ ଲୁଚେଇ ଦିଏ ମୁହଁକୁ। କାଳେ ମୋତେ କିଏ କାନ୍ଦୁଥିବାର ଦେଖିଦେବ, କାଳେ ପରିହାସ କରି ମିଛ ସମବେଦନା ଦବ। ଦରକାର ନାହିଁ କାହାରି ଦରଦି କଥା, ତାଠୁ ତ ଭଲ ମୋ ମନର ନୀରବତା। ଛୋଟ ଥିଲି, ଭଲ ଥିଲି, ଜିଦ୍ଦି କରୁଥିଲି, ମାଗିବା ଜିନିଷ ମିଳୁଥିଲା ଟିକେ କଷ୍ଟରେ। ଆଜି ପାଖରେ ସବୁ ଥାଇ ବି ବହୁତ ଅଭାବ। ସବୁ ତ ସହଜରେ ମିଳିଯାଉଛି, ହେଲେ ଶାନ୍ତି ମିଳିନି ସେ ପାଇବାରେ। ଅଶାନ୍ତି ହେଲେ କାଳେ ଘରେ ଚିନ୍ତା କରିବେ। ଥାଉ, ତାଠୁ ଭଲ ମୋ ନୀରବତା। ପ୍ରେମ ଫିକା ଲାଗେ ସମୟ ବିତି ଚାଲିଲେ। ଖାଲି ଝଲସି ଉଠେ ସ୍ୱାର୍ଥ, ସ୍ୱାର୍ଥ ଆଉ ସ୍ୱାର୍ଥ। ମନେ ପଡ଼ନ୍ତି ପିଲାଦିନ, ସାଙ୍ଗ ସାଥୀ, ଭାଇ, ବାପା ଆଉ ମା। କିନ୍ତୁ ବାଣ୍ଟି ହୁଏନି ମନ ତଳର ବ୍ୟଥା। ଥାଉ, ତାଠୁ ଭଲ ମୋ ମନର ନୀରବତା। ଜୀବନ ହୁ ହୁ ହୋଇ ଆଗେଇ ଚାଲେ। ସମସ୍ତଙ୍କୁ ଖୁସି କରିବାକୁ ଯାଇ ଭୁଲିଯାଏ ନିଜକୁ, ନିଜ ପରିଚୟକୁ, ସ୍ୱପ୍ନକୁ ଆଉ ବାସ୍ତବତାକୁ। ବୟସର ଅପରାହ୍ନରେ ସମସ୍ତେ ଯେତେବେଳେ କୁହନ୍ତି, "ତୁମେ ମୋ ପାଇଁ କ'ଣ କରିଛ?" ଉତ୍ତର ଦେବାକୁ ଇଚ୍ଛା ଥିଲେ ବି ହୃଦୟ କୁହେ, ଥାଉ, ମୁଁ ଚାହେଁ ଖାଲି ନୀରବତା।